ନରେନ୍ଦ୍ର ମୋଦିଙ୍କର ଯେଉଁ ଏକଛତ୍ରବାଦ ଶାସନ ଭାରତ ଗଣତନ୍ତ୍ରକୁ ହତ୍ୟା ଦରଦାମ ହୋଇ ପଡ଼ୁଛି। ବାଇଗଣ କିଲୋ 100, ଭେଣ୍ଡି କିଲୋ 150, ଟମାଟୋ କିଲୋ 150 ହୋଇ ରେଟ୍ ବଢ଼ୁଛି। ତେଲ, ଡାଲି, ଘିଅ ଏବଂ ନାରୀ ହତ୍ୟା ଚାରିଆଡ଼େ, ଚୋରି ଡକାଇ ଚାରିଆଡ଼େ। ଇଆଡ଼େ ନବୀନ ପଟ୍ଟନାୟକ ଫେଲ୍, ସାରେ ନରେନ୍ଦ୍ର ମୋଦି ଫେଲ୍, ଆଉ ନେହୁରୁ ପରିବାର ଉପରେ ଯେଉଁ ଆଟାକ୍ ସେ କରୁଛି, ନେହୁରୁର ଷ୍ଟାମ୍ପ ପେପର ଉଇଡ୍ର କରିବା, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ଉଇଡ୍ର କରିବା, ଆମର ରାଜୀବ ଗାନ୍ଧୀ ଖେଳରତ୍ନ ଉଇଡ୍ର କରିବା, ସୋନିଆ ଗାନ୍ଧୀକି ଡାକି ଇଡି ଜରିଆରେ 18 ଘଣ୍ଟା ଆର୍ଗୁମେଣ୍ଟ କରିବା, 48 ଘଣ୍ଟା ରାହୁଲ ଗାନ୍ଧୀକି ଆର୍ଗୁମେଣ୍ଟ କରିବା, ସଂସଦ ପଦ ଲୋକ କରିବା, ଏହାର ଦୃଢ଼ ପ୍ରତିବାଦ ଆଜି ମୌନ ବ୍ରତ ଆମେ କରିକିରି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ, ହରିଜନ ସେଲ, ମାଇନର କମ୍ୟୁନିଟି, ସବୁ ଆମେ ଏକ ହେଇଛୁ। ନରେନ୍ଦ୍ର ମୋଦିକି 2024 ହଟାଇବୁ, ଏଠି ନବୀନ ପଟ୍ଟନାୟକ ହଟାଇବୁ। ଏଇଆ ନା କଣ ଭାଇ ମାନେ? ଜାତୀୟ କଂଗ୍ରେସ ରାହୁଲ ଗାନ୍ଧୀ, ଚେଲା କୁମାର, ଶରତ ପଟ୍ଟନାୟକ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଓ ବିୟୁଟିଫୁଲ। ସୁର ଭାଇ, କୋଉଠି ନା କୋଉଠି ଆପଣ କହି କହି ଥକି ଦିଆ ପରେ ଶେଷକୁ ଏଇ ମୌନ ବ୍ରତ ଅବଲମ୍ବନ କରିଛନ୍ତି ଆଜି? ନାହିଁ, ମୌନ ବ୍ରତ ଏଠି ଖୋଲିଦେବୁ, ଯଦି ନବୀନ ପଟ୍ଟନାୟକ ଆସିବ ପ୍ୟାଣ୍ଟ ଫାଣ୍ଟ ସହ ଛିଣ୍ଡେଇ ଦେବୁ। ନରେନ୍ଦ୍ର ମୋଦି ହେଲେ ତା କୋର୍ଟ ଫୋର୍ଟ ବୋତମ ପତମ ଛିଣ୍ଡେଇ ଦେବୁ। ସେ ଟେଣ୍ଟ ଭିତରେ ମୌନ ବ୍ରତ, ଏଠି ଆମେ ମୌନ ବ୍ରତ କୋଉଠି? ମୌନ ବ୍ରତ ନାହିଁ, ଭୋଟ ବାକ୍ସ ପର୍ଯ୍ୟନ୍ତ ଆମେ ଏକ ହେଇକି ଲଢିବୁ। ହଁ ନା ନାଇଁ? ମାଡ଼ି ଚାଲ।